ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଫୁଲ, ଯାହାକୁ ଆମେ ଓଡ଼ିଆରେ ମନ୍ଦାର ବୋଲି କହୁ, ଇଂରାଜୀରେ ହାବିସ୍କସ୍ ବା ଚାଇନା ରୋଜ୍, ଆଉ ସଂସ୍କୃତରେ ଅର୍କପ୍ରିୟା, ହିନ୍ଦୀରେ ଗୁଡ଼ହଲ ବୋଲି ଆମେ ଏହାକୁ ଜାଣୁ। ଇଏ ଗୋଟିଏ ଦେଶୀ ମନ୍ଦାର ଗଛ। ଆଜିକାଲି ବିଭିନ୍ନ ପ୍ରକାର ମନ୍ଦାର ସୃଷ୍ଟି ହେଲାଣି, ବିଭିନ୍ନ ରଙ୍ଗର ଆଉ ବିଭିନ୍ନ ଡବଲ୍ ପେଟାଲ୍, ସିଙ୍ଗଲ୍ ପେଟାଲ୍ ଏହିପରି। ତେବେ ଆମେ ବଗିଚାରେ ଏ ଗଛଟିକୁ ରଖିଲେ ଆମର ମନ ଅତ୍ୟନ୍ତ ଖୁସି ହୁଏ। ଫୁଲଟିକୁ ଦେଖି, ଫୁଲଟିକୁ ପୂଜାରେ ଲଗାଇ ଆମେ ଆନନ୍ଦ ପାଉ। ଆଉ ଆଜି ତା'ର ଔଷଧୀୟ ଗୁଣ ବିଷୟରେ ଜାଣିବା ପରେ ଆମର ଆଗ୍ରହ ଏ ବିଷୟରେ ଆହୁରି ବଢ଼ିଯିବ। ଏ ଫୁଲଟିକୁ ଶିବ ଭଲ ପାଆନ୍ତି ଲଗାଇବା ପାଇଁ। ତେଣୁ ଆମର ଶିବ ପଞ୍ଚାକ୍ଷର ମନ୍ତ୍ରରେ ରହିଛି ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମ ଶିବାୟ। ବିଭିନ୍ନ ପ୍ରକାର ଦେବାଦେବୀ ୟାକୁ ଲଗାଇବାକୁ ଭଲ ପାଆନ୍ତି। ତେବେ ୟାକୁ ନେଇ ଏହାର ଔଷଧୀୟ ଗୁଣ ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ ଆଜି ଏହାର ଔଷଧୀୟ ଗୁଣ ବିଷୟରେ ଟିକେ ଅଧିକା ଜାଣିବା। ଦେଖନ୍ତୁ, ଆମେ ଆଣିଥିବା ଏଇ ମନ୍ଦାର ଫୁଲକୁ, ଦେଶୀ ନାଲି ମନ୍ଦାର, ଏଥିରେ ଆମେ ଗୋଟିଏ ହର୍ବାଲ୍ ଟି ପ୍ରସ୍ତୁତ କରିବା। ତେବେ ମନ୍ଦାରର ଏଇ ଡେମ୍ଫ ପଛପଟୁ କାଢ଼ିଦେବା ଆଉ କେଶରଟିକୁ କାଢ଼ିଦେବା। ଚାରୋଟି ଫୁଲ ଆମେ ନେଇଛେ 2 କପ୍ ଚା କରିବା ପାଇଁ। ତାକୁ ସଫା କରିଦେବା, ଟିକେ ଧୋଇଦେବା ଡେମ୍ଫ କାଢ଼ି ସାରିବା ପରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। 2 କପ୍ ପାଣି। ସେ ଚାରୋଟି ମନ୍ଦାର ଫୁଲ ପକାଇଦେବା। ଏ ଚାଟି ଆମର ସ୍ୱାସ୍ଥ୍ୟ ପାଇଁ ଅତି ଲାଭପ୍ରଦ। ଏଥିରେ vitamin C, calcium, iron, fibre ଏବଂ ପୌଷ୍ଟିକ ତତ୍ତ୍ୱରେ ଏ ଚାଟି ଭରପୁର। ଏଥିରେ ଆମେ ରଖିଛେ ଟିକେ ପୁଦିନା ପତ୍ର ଆଉ ଟିକେ ଲେମ୍ବୁ ରସ ଆଉ ଟିକେ ମହୁ। ଆକୁ ଆମେ ମିଶେଇକି ଚାଟି ପ୍ରସ୍ତୁତ କରିବା। ଚାଟି ପିଇବା ଦ୍ୱାରା ଆମର ପେଟରୁ ଚର୍ବି କମିଥାଏ, ହାଇ ବ୍ଲଡ଼ ପ୍ରେସର ଇଏ ଦୂର କରିଥାଏ, ହୃଦୟକୁ ସୁସ୍ଥ ରଖେ, କ୍ୟାନ୍ସର କୋଷ ବୃଦ୍ଧିକୁ ରୋକେ, ଅବସାଦ ଦୂର କରେ, ଲିଭରକୁ ସୁସ୍ଥ ରଖେ, ସଂକ୍ରମଣରୁ ଶରୀରକୁ ରକ୍ଷା କରେ, ଆଉ ଡାଇବେଟିସ୍ ବା ମଧୁମେହକୁ ମଧ୍ୟ ଇଏ ନିୟନ୍ତ୍ରଣ କରିଥାଏ। ଭଲ ନିଦ ହୁଏ ଏଇ ଚାଟିକୁ ପିଇବା ଦ୍ୱାରା, ମାନେ ଅନିଦ୍ରାକୁ ଇଏ ଦୂର କରେ, କୋଲେଷ୍ଟ୍ରଲ୍ କମ୍ କରେ, ପାଟିରେ ଘା ହେଇଥିଲେ ମଧ୍ୟ ଇଏ ଭଲ କରିଥାଏ, ଆଉ ବାଳ ଉପୁଡ଼ି ଯାଉଥିଲେ ଇଏ ରୋକିଥାଏ। ତେବେ ଏବେ ଚାଟି ପ୍ରସ୍ତୁତ ହେଇଗଲାଣି, ଫୁଟିଗଲାଣି ଭଲ ଭାବରେ, ଆଉ ଫୁଲ ଗୁଡ଼ିକର କଲର୍ ମଧ୍ୟ ଚାଲିଗଲାଣି। ଏବେ ଚାଟିକୁ ଆମେ ଛାଣି ନେବା। ୟାକୁ ମନେ ରଖିବେ, ଗର୍ଭବତୀ ମହିଳା ୟାକୁ ପିଇବେ ନାହିଁ, ସ୍ତନ୍ୟପାନ କରୁଥିବା ମହିଳା ମଧ୍ୟ ୟାକୁ ପିଇବେ ନାହିଁ। ଏହା ସେମାନଙ୍କ ପାଇଁ କ୍ଷତିକାରକ। ଆଉ ଲୋ ବ୍ଲଡ଼ ପ୍ରେସର ଯାହାର ଅଛି, ସେମାନେ ମଧ୍ୟ ପିଇବେ ନାହିଁ। ଟିକିଏ ଲେମ୍ବୁ ରସ ମିଶାଇଦେବା ଆଉ ଟିକେ ମହୁ। ଆମେ ଚିନି ବ୍ୟବହାର ନକରି ତା ବଦଳରେ ମହୁ ଯଦି ବ୍ୟବହାର କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ଏ ଭାରି ଉପକାରୀ। ଶରୀରର କୌଣସି ସ୍ଥାନରୁ ଯଦି ରକ୍ତସ୍ରାବ ହେଉଥାଏ, ତାହେଲେ ମଧ୍ୟ ଆପଣ ଆକୁ ନେବେ ନାହିଁ, ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଦେବେ ନାହିଁ। ଏବେ ଆମର ଚାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗର, ମନମୁଗ୍ଧକର ଚାଟିଏ, ହର୍ବାଲ୍ ଟି। ଆମେ ୟାକୁ ସକାଳେ ସନ୍ଧ୍ୟାରେ ଦୁଇ ବେଳା ନେଇପାରିବା। ବାଡ଼ିରେ ଅତି ସହଜରେ ଆମର ମିଳୁଥିବା ଏଇ ଫୁଲଟିକୁ ନେଇ ଆମେ ଏମିତି ଚା ପ୍ରସ୍ତୁତ କରିକି ପିଇଲେ ବହୁତ ଉପକାରରେ ଆମର ଆସିବ। ଅତି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟପ୍ରଦ ଏଇ ଚାଟି ଆପଣ ଘରେ ବନେଇକି ତାକୁ ନିଶ୍ଚିତ ପିଅନ୍ତୁ। ଆଉ ଦେଖନ୍ତୁ, ଆମେ ପ୍ରକୃତି ଦେଇଥିବା ଏଇ ଯେଉଁ ଫୁଲଟି କେତେ ଉପକାରରେ ଆମର ଆସୁଛି। ତେବେ ଆମେ ବଗିଚାରେ ଗଛଟିଏ ଲଗେଇ ତା'ର ଯତ୍ନ କାହିଁକି କରିବାନି? ଯଦି ଏତି ସହଜରେ ଆମେ ରୋଗକୁ ଦୂରଉଛେ, ଠାକୁର ପୂଜାରେ ଲଗାଉଛେ ଫୁଲଟିଏ, ସକାଳୁ ଉଠି ଟିକେ ବଗିଚାରେ ଭ୍ରମଣ କଲାବେଳେ ଫୁଲଟିକି ଦେଖି ମନଟି ମଧ୍ୟ ଆମର ପ୍ରଫୁଲ୍ଲିତ ହେଉଛି। ତେବେ ପ୍ରକୃତିକୁ ଖୁସି ରଖିବା ଆଉ ଆମେ ଖୁସି ରହିବା, ସ୍ୱାସ୍ଥ୍ୟବାନ ବି ରହିବା। ଏଥିସହିତ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।